ତ ଆଜି ହେଉଛି ଶାମ୍ବ ଦଶମୀ। ତ ସେଥିଲାଗି ବୋଉର ମୋର ରାତି 2ଟାରୁ ଉଠି ଆମେ ମା ଝିଅ କାମରେ ଲାଗି ପଡ଼ିଲୁ। ତ ମୁଁ ଏଠି ଘର ଓଳାଓଳି କରୁଛି, ତ ତାପରେ ବୋଉ ଯାଇକରି ଦାଣ୍ଡ ଓଳାଓଳି କରି ଛୁଞ୍ଚ ପକାଇଦେଲା। ତାପରେ ମୁଁ ଗାଧୋଇ ଆସିକରି ପରିବା ସବୁ କଟାକଟି କରି କ୍ଷୀରି ବସାଇଦେଲି ଗ୍ୟାସ୍ରେ। ତାପରେ ବୋଉ ଗାଧୋଇ ପଡ଼ି ଆସି ଠାକୁର ପୂଜା କରିଦେଇ ଏଠି ବୋଉ ବୁଢ଼ା ଚକୁଳି କରିଦେଲା। ତ ମୁଁ ଏପଟେ କ୍ଷୀରି ପାଇଁ ଚାଉଳ ଗୋଳଉଥିଲି। ତ ଚାଉଳ ଗୋଳେଇ ସାରିବା ପରେ ଏଠି ମୁଁ କାଟିଥିବା ପରିବା ସବୁକୁ ଧୁଆଧୁଇ କରିଦେଲି। ତାପରେ ଏଠି ବୋଉ ପୂଜା କରିବ ବୋଲି ମୁଁ ଛାତ ଉପରକୁ ଆସି ଛାତକୁ ଗୋବର ପାଣିରେ ଧୁଆଧୁଇ କରିଦେଲି। ତ ଛାତ ଉପରୁ ମୁଁ ଆସି ଦେଖେ ତ ବୋଉ ଏଠି ଡାଲମା ଦେଖୁଥିଲା, ଯେହେତୁ ଗ୍ୟାସ୍ରେ ଗୋଟେ ପଟରେ କ୍ଷୀରି ଆଉ ଗୋଟେ ପଟରେ ବୁଢ଼ା ଚକୁଳି ବସିଥିଲା। ତ ସେଥିପାଇଁ ବୋଉ ଟାଇମ୍ ନଷ୍ଟ ନକରି ଚୁଲିରେ ବସାଇଦେଲା ଡାଲମା। କାରଣ 7ଟା ପୂର୍ବରୁ ପୂଜା କାମ ସାରିବାର ଅଛି, କାରଣ 7ଟା ପରେ ଏକାଦଶୀ ହେଇଯିବ। ସେଥିଲାଗି ଆମେ ସବୁ ଫଟାଫଟ କାମରେ ଲାଗି ପଡ଼ିଛୁ, କେମିତି କାମଟା ଶୀଘ୍ର ସରିବ। ଯେଉଁ ରେଟ୍ରେ କୁହୁଡ଼ି ହେଇକି ପବନ, ଆପଣମାନେ ଦେଖି ଜାଣିପାରୁଥିବେ ଶୀତଟା ଯେଉଁ ରେଟ୍ରେ ହେଉଥିବ। ତ ମୁଁ ଏଠି ବରା ଛାଣି ସାରି ପିଠା ଛାଣୁଥିଲି। ଇଚ୍ଛା ନାନୀ ଆମର ଏଠି ପିଠା ସବୁ ଗଢ଼ୁଥିଲା। ବୋଉ ଏପଟେ ପିଠା ଚକୁଳି କରିବାରେ ଲାଗି ପଡ଼ିଛି, ତ ମୁଁ ଏପଟେ ସରୁ ଚକୁଳି କରିବାରେ ଲାଗି ପଡ଼ିଥାନ୍ତି। ସରୁ ଚକୁଳି ମୋତେ 50ଟା କରିବାର ଥିଲା, ସାହିରେ ବଣ୍ଟା ହେବ ଆଉ ଛୁଆମାନେ ବି ଖାଇବେ, ତ ସେଥିଲାଗି। ତାପରେ ବୋଉ ଏଠି ଉଦିଆ ଚାଉଳ ଆଉ ମିଠା ବାଢ଼ୁଥିଲା। ତ ଆମର 2ଥର ଭୋଗ ବଢ଼ା ହୁଏ, ଏବେ ଥରେ ବଢ଼ା ହେଲା। ତାପରେ ପିଠା ଆଉ କ୍ଷୀରି ତରକାରୀ ଯାହା ସବୁ ହେଇଛି ସେସବୁ ପୁଣି ଆଉଥରେ ବଢ଼ା ହେବ। ତ ଏଠି ବୋଉର ପୂଜା ସରିଗଲାଣି। ତ ସରିଗଲା ପରେ ଇଚ୍ଛା ଗଲା ଛୁଆଙ୍କୁ ସବୁ ଡାକିବାକୁ, କିନ୍ତୁ ଛୁଆ ସବୁ ଶୋଇଥିଲେ, ଉଠି ନଥିଲେ। ତ ଏଠି ମୁଁ ପତ୍ର ପକାଇ ଦେଇ ଛୁଆ କେତେବେଳେ ଆସିବେ ଖାଇବେ, ତ ସେଥିପାଇଁ ମୁଁ ଏଠି ଅପେକ୍ଷା କରିଥିଲି। ତ ଛୁଆ ସବୁ ଆସିଗଲେଣି। ତାପରେ ସମସ୍ତେ ଆସି ସାରିଲା ପରେ ମୁଁ ସବୁ ବଢ଼ାବଢ଼ି କରିଦେଇ